ନମସ୍କାର ଦର୍ଶକ ବନ୍ଧୁ, ରଶ୍ମି କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଭେଜ୍ ଚାଉମିନ୍ ବନେଇ ଆପଣମାନଙ୍କୁ ଦେଖେଇବି, ଆଉ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା। ଏଠି ମୁଁ କିଛି ପାଣି ନେଇଛି, ଆଉ ପାଣିକୁ ଆମେ ଭଲ ଭାବରେ ଘୋଡ଼େଇ କିଛି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଠି ମୁଁ ଗୋଟେ ପ୍ୟାକେଟ୍ ଚାଉମିନ୍କୁ କାଢ଼ି ନେଇଛି। ପାଣି ଏବେ ଆମର ଫୁଟିଗଲାଣି। ଏବେ ଆମେ ଏମିତି ଭଲ ଭାବରେ ଫୁଟିଲେ ହିଁ ଆପଣ ଯାଇ ଷ୍ଟାର୍ଟ କରିବେ। ଆଉ ଏଥିରେ ମୁଁ ଗୋଟେ ଚାମଚ ଲୁଣ ପକେଇଛି, ଆଉ କିଛି ରିଫାଇନ୍ ତେଲ ପକେଇଛି। ଆଉ ତାପରେ ଆମେ ଏଥିରେ ଖୋଲିକି ରଖିଥିବା ଚାଉମିନ୍କୁ ପକେଇବା। ଆଉ ସିଝିବା ପାଇଁ ଆମେ ୟାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଚାଉମିନ୍ର ଢାଙ୍କୁଣୀ ମୁଁ ଏବେ ଖୋଲି ଦେଇଛି, ଆଉ ଆପଣ ଚିପିକି ଦେଖିବେ ଯେମିତି ଚାଉମିନ୍ ସିଝିଛି ନା ନାହିଁ। ଆମ ଚାଉମିନ୍ ଏବେ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ପ୍ଲେଟ୍କୁ କାଢ଼ି ଏଥିରେ ଭଲସେ ଆଉ ଟିକେ ତେଲ ପକାଇବା, ଆଉ ଭଲ ଭାବରେ ଆମେ ୟାକୁ ପୁଣି ଥରେ ଗୋଳେଇ ଦେବା। ଆଉ ଏଠି ମୁଁ କିଛି ରସୁଣକୁ କାଟିକି ନେଇଛି, କିଛି କଞ୍ଚା ଲଙ୍କା ଆଉ କିଛି କ୍ୟାପ୍ସିକମ୍ ନେଇଛି, ଆଉ 2ଟା ଛୋଟ ପିଆଜ ମୁଁ ଏଠି କାଟିକି ନେଇଛି, ଆଉ ତାପରେ କିଛି କଟା ହୋଇଥିବା ଗାଜରକୁ ମୁଁ ଏଠି ନେଇଛି। ଏବେ ଆମେ କଡ଼େଇକୁ ଭଲ ଭାବରେ ଗରମ କରି ସେଥିରେ କିଛି ରିଫାଇନ୍ ତେଲ ପକାଇବା। ତେଲ ତାତିଗଲେ ସେଥିରେ ଆମେ କଟା ଯାଇଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇ ଭଲ ଭାବରେ ଭାଜିବା। କିଛି ସମୟ ଭାଜି ହୋଇଗଲା ପରେ ଏଥିରେ ଆମେ କଟା ଯାଇଥିବା ଗାଜରକୁ ପକାଇ ପୁଣି ଆଉ ଟିକେ ଭାଜି ନେବା। ଗାଜର ଟିକେ ଭାଜି ହେଇ ଆସିଲା ବେଳକୁ ଏଥିରେ ଆମେ ପିଆଜକୁ ପକାଇବା ଆଉ ଭଲ ଭାବରେ ଭାଜି ନେବା। ଏସବୁ ପରିବା ଭାଜି ହେଇ ଆସିଲେ ଏଥିରେ ଆମେ କ୍ୟାପ୍ସିକମ୍କୁ ପକାଇ ଆଉ ଥରେ ଭଲ ଭାବରେ ଭାଜି ନେବା। ପରିବା ଟିକେ ସିଝି ଆସିଲା ବେଳକୁ ଏଥିରେ ଆମେ ଗୋଟେ ଚାମଚ ଟମାଟୋ ସସ୍ ପକାଇବା, ଆଉ ଗୋଟେ ଚାମଚ ଆମେ ଏଥିରେ ସୋୟା ସସ୍କୁ ପକାଇବା, ଆଉ ଭଲ ଭାବରେ ୟାକୁ ଗୋଳେଇ ନେବା। ତାପରେ ଏଥିରେ ଆମେ ଚିଲି ସସ୍କୁ ପକାଇବା, ଆଉ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇବା। ଚାଉମିନ୍ରେ ପ୍ରଥମରୁ ହିଁ ଲୁଣ ଥାଏ, ସେଥିପାଇଁ ଆମେ ପରିବା ଯେତିକି ସେତିକିକୁ ହିଁ ଦେଖି ଲୁଣ ଏଥିରେ ପକାଇବା। ତାପରେ ଆମେ ସିଝେଇକି ରଖିଥିବା ଚାଉମିନ୍କୁ ଏଥିରେ ପକାଇ ଭଲ ଭାବରେ ଗୋଳେଇବା। ଆପଣ ଚାମଚ ସାହାଯ୍ୟରେ ଏମିତି ଭଲ ଭାବରେ ଗୋଳେଇ ନିଅନ୍ତୁ। ଲାଷ୍ଟରେ ଆମେ ଚାଉମିନ୍ ମସଲା ଏଥିରେ ପକାଇବା, ଆଉ ପୁଣି ଥରେ ଚାଉମିନ୍କୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଠି ଆମର ଚାଉମିନ୍ ରେଡ଼ି ହେଇଯାଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।